ଭଗବାନଙ୍କର ପେଟ ହେଉଛି ସମ୍ପନ୍ନତା, ପିଠି ହେଉଛି ଦରିଦ୍ରତା। ଏ ଦୁଇଟା ଯଦି ଆମେ ଘର ଆଗରେ ଲଗେଇ ଦେଇଛନ୍ତି, ଦେଖିକିରି ଯାଉଛନ୍ତି, ଦେଖିକିରି ଯାଉଛନ୍ତି, ମାନେ ସମ୍ପନ୍ନତା ଦେଖିକିରି ଗଲେ, ପଛପଟେ କ'ଣ ଅଛି? ଦରିଦ୍ରତା। ଘରକୁ ଆଇଲା ବେଳେ ଦରିଦ୍ରତା ଆଣିକି ଆଇଲେ। ଜଣେ ଯଦି ଜଣେ ଚାହିଁବ, ତାହେଲେ ଆମେ ଦୁଇଟା ଲଗେଇଦେବୁ, ଏପଟରେ ଗୋଟେ, ଏପଟରେ ଗୋଟେ ଲଗେଇଦେବୁ, ଏପଟରେ ସମ୍ପନ୍ନତା, ଏପଟରେ ସମ୍ପନ୍ନତା। ତାହେଲେ ଦୁଇଟା ଲଗେଇଲେ ବି ହେବନି, କାରଣ ଆପଣଙ୍କ ଯେଉଁ ମଝିରେ ହେଇଗଲା ଆପଣଙ୍କର ଦରିଦ୍ରତା, ସେ ଦରିଦ୍ରତା କୌଣସି ସମ୍ପନ୍ନତାକୁ ରଖେଇଦେବନି। ଆମେ ସମସ୍ତେ କ'ଣ କରନ୍ତି ନା, ଘରର କୌଣସି ବି ବାହାର, ଆପଣ ଘରର ଘରେ ଆପଣ ଅଛନ୍ତି, ଘର କବାଟ ଦେଇ ସାରିଲା ପରେ ଗେଟ୍ ବାହାରେ କେବେ ଭଗବାନଙ୍କୁ ଗେଟ୍ କିପର କରିବେନି। ସେ ଯଦି ଘର ଆଗରେ ଆପଣଙ୍କ ଆଗକୁ ରହିଲେ, ବାହାରକୁ ଅନେଇକି, ବହୁତ ଲୋକଙ୍କର ମୁଁ ବି ଦେଖେ, ଗଣେଶ ଭଗବାନଙ୍କର ବାହାରକୁ ଏଣ୍ଟ୍ରି କଲାବେଳେ ବାହାରକୁ ମୁହଁ ହେଇଥିବ। ଯେ ବାହାରକୁ ମୁହଁ ଅଛନ୍ତି, ସମ୍ପନ୍ନତା ହେଲା, ଘର ଭିତର ଦରିଦ୍ରତା ରହିଲା। ତେଣୁ ଆମେ ପିଠି ଆଉ ପେଟ ଦୁଇଟା ଯାକ ସମ୍ପନ୍ନତା ଦରିଦ୍ରତାକୁ ଦେଖିବାକୁ ହେଲେ କେଉଁ ଜାଗାରେ ଆକ୍ଚୁଆଲି ଗଣେଶ ଭଗବାନଙ୍କୁ ରଖିବା? କେବେ ଗେଟ୍ ବାହାରେ ରଖିବାନି, ଘରର କବାଟ ଦେଇ ସାରିଲା ପରେ ରଖିବା ନାହିଁ, ଘରର ଆଗରେ ଆମେ ଯାଉଛନ୍ତି ସେଇଠି ବି ରଖିବା ନାହିଁ। ତାହେଲେ ରଖିବା କେଉଁଠି? ହଁ, ଗଣେଶ ଭଗବାନ ହେଲେ ବିଘ୍ନ ବିନାଶକ। ପ୍ରତ୍ୟେକଙ୍କ ଘରେ ବୁଦ୍ଧିଦାତା ଗଣେଶ ଭଗବାନ ରହିବା ନିହାତି ଦରକାର, କାରଣ ପିଲାମାନେ ପାଠ ପଢ଼ିବେ, ଆମର ବି ବୁଦ୍ଧି ହେବା ଦରକାର, ଆମର ବି ବିଘ୍ନ ଯିବା ଦରକାର। ରଖିବେ କେଉଁଠି? ଠାକୁର ଘର ଭିତରେ ପୁଣି ଆପଣ ସମସ୍ତଙ୍କର ପଛପଟକୁ ରଖିବେନି ଗଣେଶ ଭଗବାନଙ୍କୁ। ଆଦ୍ୟ ପୂଜା ଯେହେତୁ ଗଣେଶ ଭଗବାନଙ୍କୁ କରାଯାଏ, ସେଇଥିପାଇଁ ସବୁ ଭଗବାନଙ୍କର ଦକ୍ଷିଣ ପଟରେ ଆଗେ ରହିବେ ଗଣେଶ। ସେଇଠି ରଖିବେ, ଆପଣ ପୂଜା କରୁଥିବେ। ପିଠିଟା କେଉଁଠି ରହିଲା ନା କାନ୍ଥ ପଟକୁ ରହିଲା, କିଛି ଅସୁବିଧା ନାହିଁ। ଆଉ ଯଦି ଦକ୍ଷିଣ ମୁଖା ଗଣେଶ ପାଉଛନ୍ତି, ସିଏ ତ ସବୁଠୁ ବଢ଼ିଆ, ତାଙ୍କୁ ପୂଜା କଲେ। ଆଉ ଘରେ ଯଦି କୌଣସି ମୂର୍ତ୍ତି ରଖିଛନ୍ତି, ଛୋଟ ମୂର୍ତ୍ତି ରଖିଲେ ବି କିଛି ଅସୁବିଧା ନାହିଁ, ରଖନ୍ତୁ, କିନ୍ତୁ ତାଙ୍କ ପିଠିଟା ପଛକୁ ଥିବ। ହେଲେ ସିଏ ସବୁ ଦେବତାମାନେ ରହିଲେ ଦେବତାଙ୍କର ପୁରା ଡାହାଣ ପଟରେ ଅଗ୍ର ପୂଜ୍ୟ ଗଣେଶ ଭଗବାନ ରହିବେ, ତାହେଲେ ଯାଇ ଆପଣଙ୍କର ଯେକୌଣସି ବିଘ୍ନ ବିନାଶକ। ଆମେ ହୁଏତ ଭାବିପାରନ୍ତି, ଆଜ୍ଞା ନାଇଁ, ଆମେ ଦେଖିକିରି ଯାଇଥାନ୍ତୁ, ଆମେ ଠାକୁର ଘର ଭିତରେ ରଖିଲେ। ଆଜ୍ଞା, ସକାଳୁ ଠାକୁରଙ୍କୁ ପୂଜା କରନ୍ତୁ। ଏକଦନ୍ତାୟ ବିଦ୍ମହେ ବକ୍ରତୁଣ୍ଡାୟ ଧୀମହି ତନ୍ନୁ ବୁଦ୍ଧି ପ୍ରଚୋଦୟାତ। ଯେଉଁମାନଙ୍କର ପାଠ ହେଉନି, ସେମାନେ ଚାହିଁଲେ ଏକଦନ୍ତାୟ ବିଦ୍ମହେ ବକ୍ରତୁଣ୍ଡାୟ ଧୀମହି ତନ୍ନୁ ବୁଦ୍ଧି ପ୍ରଚୋଦୟାତ, ଅର୍ଥାତ୍ ଇଏ ହେଉଛି ଗଣେଶ ଗାୟତ୍ରୀ ମନ୍ତ୍ର। ଏ ମନ୍ତ୍ର ମଧ୍ୟ ସେମାନେ ପିଲାକୁ ମଧ୍ୟ କହିଲେ ପିଲା ଏ ମନ୍ତ୍ର ଜପ କରିପାରିବ, କିନ୍ତୁ ଦୈନିକ ଭଗବାନଙ୍କୁ ପୂଜା କରିବା ପାଇଁ।